ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କ କୃପାରେ ସବୁ ମନୁଷ୍ୟ ଲାଭବାନ ହେବାକୁ ଚାହିଁଥାଏ। ଶାସ୍ତ୍ରରେ ଏହା ଉଲ୍ଲେଖ ଅଛି, ଯେଉଁଠାରେ ନାରୀକୁ ପୂଜା କରାଯାଇଥାଏ ସେଠାରେ ଦେବତାମାନେ ବାସ କରିଥାନ୍ତି। ମାତା ଲକ୍ଷ୍ମୀଙ୍କ ବାସ ପଛରେ ମଧ୍ୟ ଏହା କାହାଣୀ ଅଟେ। ମାତା ଲକ୍ଷ୍ମୀଙ୍କ କୃପା ସେହି ଘରେ ରହିଥାଏ ଯେଉଁଠାରେ ନାରୀକୁ ପୂଜା କରାଯାଇଥାଏ। ଘରର ମହିଳାକୁ ଲକ୍ଷ୍ମୀର ରୂପ ମାନାଯାଇଥାଏ। ବେଳେବେଳେ ଘରେ ଆୟ ଅଧିକ ହେବା ପରେ ମଧ୍ୟ ଧନ ସଞ୍ଚୟ ହୋଇପାରେ ନାହିଁ, କିମ୍ବା ଅଧିକ ପରିଶ୍ରମ କରିବା ପରେ ମଧ୍ୟ ଧନ ପ୍ରାପ୍ତି ହୋଇନଥାଏ। ସେଠାରେ କିଛି ଉପାୟ ଅଛି ଯାହା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିଥାଏ। ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଇଥାଏ। ଏହିପରି ମାନାଯାଏ କି କେତେ ଖରାପର ହେଉ ନା କାହିଁକି, ଯଦି ଥରେ ମାତା ଲକ୍ଷ୍ମୀଙ୍କ କୃପା ବର୍ଷା ଆରମ୍ଭ ହୋଇଯିବ ସେତେବେଳେ ଆପଣଙ୍କ ଆର୍ଥିକ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଜାଣିବା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟ କରିବେ। ଆପଣଙ୍କ ଘରେ ତ ପାପୋଛା ନିଶ୍ଚୟ ଥିବ, ଏହି ପାପୋଛା ଆପଣଙ୍କ ଧନ ପ୍ରାପ୍ତିର ରାସ୍ତା ଖୋଲିବ। ପାପୋଛା ଘରେ ହେଉ କିମ୍ବା ବାହାରେ, ଏହା ତଳେ କିଛି ଫିଟିକିରି ଗୁଣ୍ଡ ଆଣି ରଖିଦିଅନ୍ତୁ। ଏଥିପାଇଁ ପ୍ରଥମେ ଫିଟିକିରିକୁ ଗୁଣ୍ଡ କରିଦିଅନ୍ତୁ। ଏହାପରେ ଏହି ଗୁଣ୍ଡକୁ କୌଣସି ଗୋଟିଏ କଟନ କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାପରେ ଏହାକୁ ପାପୋଛା ତଳେ ଠିକ ମଝିରେ ରଖିଦିଅନ୍ତୁ। ଧ୍ୟାନ ରଖିବେ ଏହିପରି କରିବା ସମୟରେ ଆପଣଙ୍କୁ ଯେପରି କିଏ ମଧ୍ୟ ଦେଖିନଥିବ। ଏହି ଉପାୟ ଚୁପଚାପ କରନ୍ତୁ। ଏହିପରି କଲେ ଆପଣଙ୍କ ସବୁ ମନି ରିଲେଟେଡ୍ ପ୍ରୋବ୍ଲେମ୍ ସବୁଦିନ ପାଇଁ ଦୂର ହୋଇଯିବ ଏବଂ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସବୁଦିନ ରହିବ। ଯଦି ଫ୍ରେଣ୍ଡସ୍ ଆମର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।